हेलो एवरीवन, वेलकम टू मेट साई ओडिया। मुँ संगीता स्वागत जनाऊँ आज वीडियो को। आज आम साहित्यर दशम श्रेणी साहित्य सिंधु बहर गद्य कांतकवि लक्ष्मीकांत महापात्र जोटा कि गोटे जीवनी एवं साहित्यकृति उपर आधारित कांतकवि प्रस्तुति होता परिमार्जित संपादना मंडली द्वारा से दुईटा पार्ट्रे आम आर डिस्कसन कर सारी। आज लास्ट पार्ट बामर साहित्य कृति गुड़ी आलोचना करवा। या पूर्व आम देखी जन्म ठारू नहीं कि प्रथम निश्वास नहीं कि शेष निश्वास पर्यंत जीवन जीवन में कौन कौन सब उथल पुथल होती कौन सब द्वारा समय घटी पाठपढ़ा केमती बापा केमती थे से विषय आम आलोचना करते कौटि पढ़ी थे केमी से फकीरमोहन सेनापति और गोपबंधु दास संस्पर्श आसते समाज सेवा तांकर रुचि ए विषय आम आलोचना करते। आज आम तांकर साहित्य कृति गुड़िक जोटा कि आम ओडिया माटी बोली चिरस्मरणीय हो रही से सब साहित्य कृति गुड़िक आलोचना करवा। देखिए से कौन कौन सब लेखि थे किभली लेखि थे लेखार आमको देशात्मबोध भावना सांगे आउ कौन कौन सब देखा मिले आज आम आलोचना करवा। या पूर्व कही रखे जो मैंने जाच ठीक अच्छे जो मैंने जाण आमर मेट साई ओडिया करके गोटे मोबाइल आप्लिकेसन भी अच्छी जोटा कि आम यूट्यूब चेल जमी लिखाई एम ए टी एस सी आई मेट साई ओडिया सेम मेट साई ओडिया बोली गोटे मोबाइल आप्लिकेसन लंच कराई लास्ट इयर से आप्लिकेसन आमर आर रविवार दिन आसंता रविवार संडे दिन गोटे 50 मार्क एम सी क्यू क्वेश्चन टेस्ट कराव। गोटे गोटे प्रश्नर 4टा लेखा ऑप्शन दिया जिवो से सबू ऑप्शन गुड़ी करू ठीक ऑप्शन टी को तुम मानक बाछबार अच्छी। यहाँ किसी नुहे टोटाली फ्री एप डाउनलोड करने को फ्री तथा आमर जो टेस्ट हम से टेस्ट भी टोटाली फ्री। आम जानवाक चाहूँ आम जो चैप्टर सबू ये डिस्कसन करुचु से चैप्टर तुम्हें मैंने केडप्ट कर सबू बुझी पारुछ कि नाही से जिनस आम जानापी बोली टेस्ट रखाई तो निश्चित भाव में एप टी डाउनलोड करो। डाउनलोड करके प्ले स्टोर जा मेट साई ओडिया सर्च कर मेट साई ओडिया एप टी डाउनलोड कर तुम फोन नंबर देकी लॉगिन कर सेटा टोटाली फ्री किसी भी कॉस्ट तापे लगे। तापर आम जो टेस्ट हम संडे दिन से टेस्ट भी टोटाली फ्री रही कॉस्ट तापे लगे। आमर टेस्ट हम कौ चैप्टर रु आम जो हिस्ट्री आउ पॉलिटिकल साइंस बा आमर जो इतिहास राजनीति विज्ञान रो 4टा चैप्टर आम आलोचना करथिले इतिहास रो 2टा आउ राजनीति विज्ञान रो 2टा 4टा जाक चैप्टर रो जो एम सी क्यू क्वेश्चन आम बछा बछा बाहर करूँ सब इजी रहा से सब क्वेश्चन रुमें आंसर दब एग्जाम केमी दब से विषय गोटे वीडियो द्वारा जन दिया जिवो। तो जल्दी जल्दी जाइक वीडियो ऐप टी को प्ले स्टोर डाउनलोड करनियो एवं निज फोन नंबर देकी मोबाइल नंबर देकी लॉगिन करनियो। एटा टोटली फ्री रहिबो बारंबार कहूँ इटा टोटली फ्री रहिबो किसी भी तापाई कॉस्ट निया जीवनी ठीक अच्छे। तो आम आलोचना करवा कांतकवि लक्ष्मीकांत महापात्र साहित्य कृति विषय जन्म आम देखिले 1888 मसीहा डिसेम्बर मस 9 तारीख जाइला से दिन थिला माणवसा गुरुवार से कटक बाखराबाद रे जन्मग्रहण करते तांका बापा माँ तांकर तांकु छाड़िकी तांकर टोटल 11 जन भाई भौनी थिले। जीवन में कौन कौन सब घटना घटी देह जेतेबेला असुस्थ होता ज्वर होता ज्वर छाड़ा पर विकलांग हो जाते विकलांग होगापर जो गुरु थिले कुलगुरु थिले से कुलगुरु संस्पर्श से आसिकी से भागवत प्रेम आउ भक्ति भाव तांक मन में अधिक जाग्रत होता खाली संगीत प्रति अधिक रुचि थिला सेमती नुहे संगीत गल्प गद्य उपन्यास नाटक नाटिका सब रचना करते सहित समाज सेवा रक्त से समाज सेवा करुले साहित्य साधना आउ लोकंर दुख दुर्दशा दूर करी शेष निश्वास त्याग होता 1953 मसीहा फेब्रुआरी मस 24 तारीख में भद्रक से शेष निश्वास त्याग करते। तापर आज आम आलोचना करवा जो रचना गुड़िक जोटा कि आमर ओडिशा माटी बोली ओडिया मानक बोली गोटे चिरस्मरणीय स्मृति होकर रही जाइए एवं भी लोके से सब पढ़ुंट से नाटक नाटिका सबू अभिनय करुंट
ସେ କ'ଣ କ'ଣ ସବୁ ଲେଖିଥିଲେ, କ'ଣ କ'ଣ ସବୁ ରଚନା କରିଯାଇଛନ୍ତି, ଆମ ପାଇଁ କ'ଣ ଛାଡ଼ିକି ଯାଇଛନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ନାନା ପ୍ରକାରର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି କେବଳ ପଦ୍ୟ କି କବିତା ନୁହେଁ, ସେ ଗଦ୍ୟ ମଧ୍ୟ ଗୁଡ଼ାଏ ଭେଟି ଦେଇଛନ୍ତି ଆମ ଓଡ଼ିଆ ମାଟି ପାଇଁ ବୋଲି, ଓଡ଼ିଆ ସାହିତ୍ୟ ପାଇଁ ବୋଲି। ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୁପ ଧର୍ମୀ। ବ୍ୟଙ୍ଗ ବିଦ୍ରୁପ ଧର୍ମୀ ହାସ୍ୟ କୌତୁକ ମାନେ କ'ଣ, ଯେଉଁଟାକି ଥଟ୍ଟା ମଜା ହସ ମଜଲିସ୍ ଯେଉଁଥିରେ ଅଛି ତାକୁ ହାସ୍ୟ କୌତୁକ ଏବଂ ବ୍ୟଙ୍ଗ ବିଦ୍ରୁପ ଧର୍ମୀ। ବ୍ୟଙ୍ଗ ମାନେ ଦେଖିଥିବ ନିଶ୍ଚିତ, ଆମର ଯେଉଁ ପେପରରେ ଆସୁଛି ଗୋଟେ ସାଇଡ଼ରେ ବ୍ୟଙ୍ଗ ବିଦ୍ରୁପ ଗୋଟେ ଦେଇଥାଉଛି, ଗୋଟେ ବ୍ୟଙ୍ଗ ରୂପ ଦେଇକି ଆମର ଯେଉଁ ଆଜିକାଲି ଯେଉଁ ଘଟଣା ସବୁ ଘଟୁଛି ସେ ଘଟଣା ଉପରେ ଗୋଟେ ଛୋଟ କବିତାଟେ ଦେଇଥିବ, ଚାରିଧାଡ଼ିର କବିତାଟେ ଯେଉଁଟାକି ବ୍ୟଙ୍ଗାତ୍ମକ ଭାବରେ ଥିବ, ମାନେ କମେଡ଼ି ଭଳିଆ ଥିବ, ତାକୁ ବ୍ୟଙ୍ଗ ବିଦ୍ରୁପ ଧର୍ମୀ ବୋଲି କୁହାଯାଏ। ସେମିତିଆ କବିତା ସବୁ ଲେଖିଛନ୍ତି, ତ ଗଦ୍ୟ ଲେଖିଛନ୍ତି, ପଦ୍ୟ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଯେଉଁଥିରେ କି ଆମକୁ ହାସ୍ୟ ରସାତ୍ମକ ଭାବ ଦେଖିବାକୁ ମିଳିଛି। ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସେଇବାର ଅଦ୍ଭୁତ ଶକ୍ତି, ସେ ଶକ୍ତି ନେଇ ସେ ଜନ୍ମଗ୍ରହଣ କରିଥିଲେ। ଆମେ ଯେତେବେଳେ ତାଙ୍କ ସାହିତ୍ୟ, ତାଙ୍କ ରଚନା ସବୁ ପଢ଼ୁ, ଆମକୁ ନିଶ୍ଚିତ ଭାବରେ ଲାଗିବ ଯେ ସେ ଲୋକଟି ହସିବା ପାଇଁ, ଅନ୍ୟମାନଙ୍କୁ ନିଜ ଲେଖା ମାଧ୍ୟମରେ ହସେଇବା ପାଇଁ ବୋଲି ଜନ୍ମ ହୋଇଥିଲେ। ସେ ଯେଉଁ ଅଦ୍ଭୁତ ଶକ୍ତି ସେ ନେଇକି ଜନ୍ମଗ୍ରହଣ କରିଥିଲେ। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନାଶୈଳୀ ଲକ୍ଷ୍ୟ କରିହୁଏ। କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାର ବ୍ୟଙ୍ଗାତ୍ମକ ରୂପ ବାହାର କରିଥିଲେ କାନ୍ତକବି ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଥିଲେ କଳାମାଣିକରେ, ତାର ବ୍ୟଙ୍ଗ ଭାବରେ ବାହାର କରିଥିଲେ ଧଳାମାଣିକରେ। କଳାମାଣିକରେ ନିଶ୍ଚିତ ଭାବରେ ଆମେ ସପ୍ତମ ଶ୍ରେଣୀ ବହିରେ ପଢ଼ିଥିଲେ, ସପ୍ତମ ଅଷ୍ଟମ ଶ୍ରେଣୀରେ ଓଡ଼ିଆ ବହିରେ ଥିଲା, ତାର ଅନୁସରଣରେ ସେଇ ଛାନ୍ଦର ଅନୁସରଣରେ ଧଳାମାଣିକରେ ବୋଲି ଗୋଟେ ହାସ୍ୟ ରସାତ୍ମକ ଲାଳିକା ଗୋଟେ ସେ ରଚନା କରିଥିଲେ। ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଅନୁକରଣରେ ସେ ଲେଖିଥିଲେ କଟକ ସଫର, ଇଏ ବି କମେଡ଼ି ଭଳିଆ ଲାଗୁଛି। ଉତ୍କଳ ଭ୍ରମଣର ଅନୁକରଣରେ ସେ କରିଥିଲେ ଲାଳିକା କଟକ ସଫର, ଏ ଲାଳିକାଟି ରଚନା କରିଥିଲେ। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରୋଷେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ଜଣାଶୁଣା। ଯେଉଁ ପ୍ରହସନ କ'ଣ, ପ୍ରହସନ କାହାକୁ କୁହାଯାଏ, ଗୋଟେ ନାଟ୍ୟ ସାହିତ୍ୟ ମାନେ ଗୀତ ଆକାରରେ ଯେଉଁ ନାଟ ସବୁ ହେଉଛି, ସେ ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ହସ ଦ୍ୱାରା ଦର୍ଶକମାନଙ୍କୁ ଯିଏକି ମୋହିତ କରିପାରୁଥିବ ତାକୁ ପ୍ରହସନ ବୋଲି କୁହାଯାଏ। ଠିକ୍ ଅଛି, ସେସବୁ ପ୍ରହସନ ଗୁଡ଼ିକ ସିଏ ଲେଖିଥିଲେ। ତା ଭିତରେ ଆହୁରି ମଧ୍ୟ ଥିଲା ଡିମ୍ବୋକ୍ରେସି ସଭା, ଦେଖ କେତେ କମିକ୍ ନାଁଟା, ଡିମ୍ବୋକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତ, ଏସବୁ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର, ଏସବୁ ତାଙ୍କର ପ୍ରହସନ ଥିଲା ବା ହାସ୍ୟ ରସାତ୍ମକ ରଚନା ଗୁଡ଼ିକ ଥିଲା, ନାଟକ ଗୁଡ଼ିକ ଥିଲା, ଯେଉଁଟାକୁ ଦେଖିଲେ କି ଲୋକେ ଏବେ ବି ହସନ୍ତି, ଯେଉଁଟାକି ପଢ଼ିଲେ ମଧ୍ୟ ହସ ଲାଗେ। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି ଉଭୟ ଗଦ୍ୟରେ ଏବଂ ପଦ୍ୟରେ। ପିଲାଙ୍କ କଥା ଗୋଟେ ପୌରାଣିକ କାହାଣୀ ସଂକଳନ ଥିଲା, ପିଲାଙ୍କ କଥା ତାଙ୍କ ରଚନା ପିଲାଙ୍କ କଥା ଥିଲା, ଯେ ପୁରୁଣା କାହାଣୀ ଗୁଡ଼ିକର ସଂକଳନ ମାନେ ପୁରୁଣା କାହାଣୀ ଗୁଡ଼ିକର ସମାହାରକୁ ପିଲାଙ୍କ କଥା ବୋଲି ସେ ନାଁ ଦେଇଥିଲେ। ଚିଡ଼ିଆଖାନା ଦେଇଥିଲେ ଯେଉଁଟାକି ଜୀବଜନ୍ତୁମାନଙ୍କର ସମ୍ବନ୍ଧରେ ଥିଲା, ଏଇଟା ଶିଶୁମାନଙ୍କ ପାଇଁ ବା ଛୋଟ ପିଲାମାନଙ୍କ ପାଇଁ ଏଇଟା ଉପାଦେୟ ଥିଲା। ତା ଛଡ଼ା ପାଠମାଳା ଆଉ ସାହିତ୍ୟ ସୁଧାକର ଯେଉଁଟାକି କିଶୋରମାନଙ୍କର ପାଠପଢ଼ା ପାଇଁ ବୋଲି ଉଦ୍ଦିଷ୍ଟ, ଦୁଇଟା ଥିଲା, ଗୋଟେ ହେଉଛି ପାଠମାଳା ଏବଂ ସାହିତ୍ୟ ସୁଧାକର। ସେ ଖାଲି କବିତା ବା ଲାଳିକା ଗଦ୍ୟ ପଦ୍ୟ ଲେଖିନାହାନ୍ତି, ସେ ଯେଉଁ ଆମର ସମାଜର ଯେତେ ପିଢ଼ି ପରେ ପିଢ଼ି ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କର ବୟସ ଅନୁସାରେ ସେ କାହାଣୀ ସବୁ ଦେଇକି ଯାଇଛନ୍ତି ବା ଭେଟି ସବୁ ଦେଇକି ଯାଇଛନ୍ତି। ଯେମିତିକି ଛୋଟ ପିଲାଙ୍କ ପାଇଁ ଲେଖିଛନ୍ତି ପିଲାଙ୍କ କଥା ଆଉ ଚିଡ଼ିଆଖାନା, କିଶୋରମାନଙ୍କ ପାଇଁ ଲେଖିଛନ୍ତି ପାଠମାଳା ଆଉ ସାହିତ୍ୟ ସୁଧାକର, ଏମିତି ସେ ଗୁଡ଼ାଏ ନାଟ୍ୟ ହସ ରସାତ୍ମକ ପଦ୍ୟ ଲାଳିକା ସବୁ ଲେଖିକି ଯାଇଛନ୍ତି। ଗଳ୍ପ ପ୍ରବନ୍ଧ ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। ସେ ଅନେକ ଗଳ୍ପ ରଚନା କରିଅଛନ୍ତି, ବୁଢ଼ା ଶଙ୍ଖାରି ଗଳ୍ପରେ ପରିବେଷିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା ସ୍ମୃତି ହୋଇ ରହିଯାଇଛି, ଅଭୁଲା କାହାଣୀ ହୋଇ ରହିଯାଇଛି।
ବୁଢ଼ା ଶଙ୍ଖରେ ଆମର ନ୍ୟାସନାଲ ଟେଲିଭିଜନରେ ମୁଁ କହୁଥିଲି, ଯେମିତିକି କଣା ମାମୁଁ ଚାଲିଛି ସେମିତି ବୁଢ଼ା ଶଙ୍ଖରେ ଗଳ୍ପଟି ମଧ୍ୟ ବହୁତ ଥର ଦେଇଛି, ଅନେକ ଲୋକ ପରିବେଷଣ କରିଛନ୍ତି ନାଟକ ମାଧ୍ୟମରେ ବା ଆମର ଟେଲିଭିଜନରେ ମଧ୍ୟ ବୁଢ଼ା ଶଙ୍ଖରେ ଗଳ୍ପଟିକୁ ପରିବେଷିତ କରାଯାଇଛି। ବୁଢ଼ା ଶଙ୍ଖାରୀର ଷ୍ଟୋରି କେମିତି ଥିଲା ନା, ଗୋଟେ ବୋହୂ ନୂଆ ବୋହୂଟେ ସେ ଗୋଟେ ଶଙ୍ଖାରୀକୁ ବୁଢ଼ା ଶଙ୍ଖାରୀଟାକୁ କହିଥିଲା ଶଙ୍ଖା ପିନ୍ଧିବ ବୋଲି। ସେ ଶଙ୍ଖା ତିଆରି କରିବା ପାଇଁ ଯେତେବେଳେ ସେ ବୁଢ଼ା ଶଙ୍ଖାରୀ ତାର ପ୍ରାଣ ଲଗେଇ ଦେଇଥିଲା, ବୁଢ଼ା ଶଙ୍ଖାରୀକି ଦେଖାଯାଉନଥିଲା ଆଖିକୁ ଭଲ ଭାବରେ, କିନ୍ତୁ ସେ ତାର ପ୍ରାଣପଣ ଲଗେଇକି ତାର ପୁରା ଶାରୀରିକ କଷ୍ଟ ସହିକି ସେ ଉସମାନ ତାରା ଶଙ୍ଖା ବୋଲି ତାକୁ କୁହନ୍ତି, ସେ ଶଙ୍ଖା ସେ ତିଆରି କଲା। କରିକି ଯେତେବେଳେ ସେ ନେଇକି ଆସିଲା, ଆସିଲା ବେଳକୁ ସେ ଯେଉଁ ବୋହୂଟି ତାକୁ ଜିଦି କରିଥିଲା ମୁଁ ସେଇଟା ପିନ୍ଧିବି ବୋଲି, ସେ ବୋହୂଟି ବିଧବା ହେଇଯାଇଛି। ତ ବିଧବା ମାନେ ଆମର ସମାଜରେ ଯେଉଁ ନିୟମ ଅଛି, ବିଧବା ମାନେ ଶଙ୍ଖା ପିନ୍ଧନ୍ତିନି। ସେଇ ଯେଉଁ କରୁଣ କାହାଣୀ ଏବେ ମଧ୍ୟ ଲୋକମାନଙ୍କ ମନରେ, ସେ କାହାଣୀଟିକୁ ଦେଖିଲେ ଲୋକଙ୍କ ମନରେ ଆଖିରେ ଲୁହ ବାହାରି ଆସେ, ସେମିତି ଷ୍ଟୋରି ସବୁ ସେ ଲେଖିକି ଯାଇଛନ୍ତି, ସେମିତି ସବୁ ଗଳ୍ପ ଗୁଡ଼ିକ ଆମକୁ ଭେଟି ଦେଇକି ଯାଇଛନ୍ତି। ଅସହଯୋଗୀର ଆତ୍ମକଥା, ସେ ଥିଲା ଗୋଟେ ହାସ୍ୟ ବ୍ୟଙ୍ଗ ବିଦ୍ରୁପଧର୍ମୀ ଗଦ୍ୟ ରଚନା। କଣା ମାମୁଁ ଭଳି ଜାତୀୟତାବାଦୀ ସଂଗ୍ରାମୀ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀର ମହାନୀୟ ସାହିତ୍ୟ କୃତି। କଣା ମାମୁଁ ମଧ୍ୟ ଦେଖ, କଣା ମାମୁଁ ମଧ୍ୟ ଆମର କାହାଣୀ ପରିବେଷିତ ହେଇଛି ଆମର ଟେଲିଭିଜନରେ। କଣା ମାମୁଁ ଥିଲା ଗୋଟେ ଆମର ସ୍ୱାଧୀନତା ସଂଗ୍ରାମୀ, ଯିଏ ଲୁଚି ଛପିକି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲା, କିଶୋରମାନଙ୍କୁ ପ୍ରବର୍ତ୍ତାଉଥିଲା। ତାର ସାଙ୍ଗମାନେ କିଏ ଥିଲେ, ସିଏ ବୁଢ଼ା ଥିଲା, ସେ ସମସ୍ତଙ୍କର ମାମୁଁ ଥିଲା କଣା ମାମୁଁ, ତା ଗୋଟେ ଆଖିରେ ସେ କଣା ଥିଲା, ସେଥିପାଇଁ ତାକୁ କଣା ମାମୁଁ ବୋଲି କୁହନ୍ତି। କଣା ମାମୁଁ ଦେଖିବାକୁ ବୟସରେ 50-60 ଭିତରେ, କିନ୍ତୁ ସିଏ ତା ସାଙ୍ଗମାନଙ୍କୁ ରଖିଥିଲା, ଯେତିକ କିଶୋର ଅଛନ୍ତି ଯେତିକ ଯୁବକ ଅଛନ୍ତି ସମସ୍ତଙ୍କୁ ସେ ସାଙ୍ଗ ଭାବରେ କରିଥିଲା, କାହିଁକି ଯେହେତୁ ସେମାନଙ୍କ ମନରେ ଦେଶ ପାଇଁ ବୋଲି ଲଢ଼ିବା ପାଇଁ ଯଦି ଟିକେ ନିଆଁ ଲଗେଇଦେବ, ସେମାନଙ୍କର ରକ୍ତ ଗରମ ଥିବ, ସେମାନେ ଡେଇଁ ପଡ଼ିବେ ଆମର ସ୍ୱାଧୀନତା ସଂଗ୍ରାମ ପାଇଁ ବୋଲି। ସେଥିପାଇଁ ଲୁଚି ଛପିକି କଣା ମାମୁଁ ରାତିରେ ଆସିବ, ଜଙ୍ଗଲରେ ବୁଲିବ, ବୁଲି ବୁଲି ଲୋକମାନଙ୍କୁ ଗାଁ ଗାଁ ବୁଲିକି ଲୋକମାନଙ୍କୁ ସବୁ ଏକଜୁଟ କରିବ କିଶୋରମାନଙ୍କୁ, ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବ ଲୁଚି ଛପିକି। ସେ ଥିଲା ତାଙ୍କର କଣା ମାମୁଁର ଷ୍ଟୋରି। ଅସହଯୋଗୀର ଆତ୍ମକଥା, ସିଏ ବି ଥିଲା ଗୋଟେ ହାସ୍ୟ ବ୍ୟଙ୍ଗ ବିଦ୍ରୁପଧର୍ମୀ ଗଦ୍ୟ ରଚନା, ଯେଉଁଟାକି ଅସହଯୋଗ ଆନ୍ଦୋଳନ ସମୟରେ କରାଯାଇଥିଲା। ସେ ଅସହଯୋଗୀମାନଙ୍କର ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟଣା ଘଟୁଥିଲା ତାକୁ ସେ ହାସ୍ୟ ରସ ଭରିକି ଆମକୁ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ଏବେ ମଧ୍ୟ ଆମେ ପଢ଼ିଲେ ଆମକୁ ଜଣାପଡ଼ିବ ଯେ ଆମର ଯେଉଁ ଲେଖକ ଥିଲେ କାନ୍ତ କବି, ତାଙ୍କର ଶୈଳୀଟା କେମିତି, ତାଙ୍କର ଲେଖିବାର ଶୈଳୀ କେମିତି, ଆମେ ଏସବୁ ଷ୍ଟୋରି ଯେତେବେଳେ ଆମେ ପଢ଼ିବା ବା ଦେଖିବା ଆମେ ନିଶ୍ଚିତ ଭାବରେ ଜାଣିବାକୁ ପାଇବା। ସେ ଆକୁ ଛାଡ଼ିକି ମଧ୍ୟ ସେ ଅନେକ ପ୍ରବନ୍ଧ ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟକୁ ଗଦ୍ୟ ବିଭାଗକୁ ଉଜ୍ଜ୍ୱଳ କରିଦେଇଛନ୍ତି। ହାସ୍ୟ ରସ ସାହିତ୍ୟ ସୃଷ୍ଟିରେ, ହାସ୍ୟ ରସ କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ, ଏସବୁ ପ୍ରବନ୍ଧରୁ ଲକ୍ଷ୍ମୀକାନ୍ତଙ୍କର ଯେଉଁ ତାଙ୍କର ଲେଖିବାର ଶୈଳୀଟାକୁ ଆମେ ନିଶ୍ଚିତ ଭାବରେ ବିଚାର କରିପାରିବା। ତାଙ୍କର ଲେଖାଗୁଡ଼ିକ ମଧ୍ୟରେ ହାସ୍ୟ ରସ ସାହିତ୍ୟ ସୃଷ୍ଟିରେ, ହାସ୍ୟ ରସ କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ, ଏସବୁ ଗୋଟେ ଗୋଟେ ପ୍ରବନ୍ଧ ସଙ୍କଳନ, ଏସବୁ ପ୍ରବନ୍ଧ ଯେତେବେଳେ ଆମେ ପଢ଼ିବା ଆମେ ନିଶ୍ଚିତ ଭାବରେ ମୂଲ୍ୟାୟନ କରିପାରିବା ତାଙ୍କର ତାଙ୍କର ଦୃଷ୍ଟି କେତେ ଦୂର ଥିଲା, ତାଙ୍କର ବିଚାର କେଉଁ ଭଳିଆ ଥିଲା। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ସେ ବୋଲି ସେ ବିଚାରିଥାନ୍ତି। ତିଅଣରେ ଲୁଣ, ତିଅଣ ମାନେ ତରକାରୀ ବା ସବ୍ଜି, ତରକାରୀରେ ଲୁଣ ଯେମିତି ନଥିବ ସେମିତି ସାହିତ୍ୟରେ ଯଦି ହାସ୍ୟରସ ନଥିବ, ଦୁଇଟା ଯାକ ଏକା ଭଳିଆ ବୋଲି କୁହାଯାଉଛି। ତରକାରୀ ଲୁଣ ନଥିଲେ ଆମେ ଖାଇପାରିବା, ଖାଇପାରିବାନି, ଆମକୁ ଟେଷ୍ଟ ଭଲ ଲାଗିବନି। ଠିକ୍ ସେମିତି ସାହିତ୍ୟରେ ହାସ୍ୟ ରସ ଯଦି ନଥିବ ତାହେଲେ ସେ ସାହିତ୍ୟର କିଛି ମୂଲ୍ୟ ନାହିଁ ବୋଲି ସିଏ ବିଚାର କରୁଥିଲେ। ସେଥିପାଇଁ ତାଙ୍କର ରଚନାରେ ସେ ହାସ୍ୟ ରସ ଟିକେ ଟିକେ ଭରିକି ଦେଉଥିଲେ। ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି, ଏଭଳିଆ ସବୁ ଜୀବନ ସ୍ମୃତି ସବୁ ମଧ୍ୟ ସେ ଲେଖିକି ଯାଇଛନ୍ତି, ଯେଉଁ ପ୍ରବନ୍ଧକୁ ପଢ଼ିଲେ ଆମେ କାନ୍ତ କବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇପଡ଼େ। ଆମେ ଏ ଯେଉଁ କୃତିଗୁଡ଼ିକ ପଢ଼ିବା, ଗୋପବନ୍ଧୁଙ୍କ ସ୍ମୃତି ହେଲା, ସ୍ମୃତି ପୂଜା ହେଲା, ଚିନ୍ତାମଣି ସ୍ମୃତି ବା ଖଣ୍ଡିଏ ଚିଠି, ଏସବୁ ଯଦି ଆମେ ପଢ଼ିବା ତାଙ୍କର ଲେଖିବାର ଶୈଳୀଟାକୁ ଆମେ ନିଶ୍ଚିତ ଭାବରେ ବାରିପାରିବା। ନିଭୃତ ନିଶିଥ ରୋଗ ଶଯ୍ୟା ଜୀବନ୍ତ ମରଣ ପ୍ରବନ୍ଧ ଲେଖକଙ୍କ ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ। ନିଭୃତ ନିଶିଥ ରୋଗ ଶଯ୍ୟା ଜୀବନ୍ତ ମରଣ ଏସବୁ ଯେଉଁ ପ୍ରବନ୍ଧ, ଏ ତିନିଟା ପ୍ରବନ୍ଧ ଥିଲା ତାଙ୍କର ଏ ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ ବା
ଅଙ୍ଗେ ନିଭା କଥା ମାନେ ନିଜ ଅଙ୍ଗରେ ନିଭେଇଥିବା କଥା। ତାଙ୍କୁ ଯେତେବେଳେ ଜ୍ୱର ହେଇଥିଲା ସେତେବେଳେ ସେ ଜ୍ୱରରୁ ଭଲ ହେଇଯାଇଥିଲେ ସତ, କିନ୍ତୁ ତାଙ୍କ ଦେହରେ ଦୁରାରୋଗ୍ୟ ବ୍ୟାଧି ରହିଯାଇଥିଲା ବା ତାଙ୍କେ ବିକଳାଙ୍ଗ ହେଇଯାଇଥିଲେ। ସେଇ ଯେଉଁ ସମୟରେ ତାଙ୍କେ ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟିଯାଇଛି, କିଭଳି ସେ ଲୋକଙ୍କୁ ଫେସ୍ କରୁଛନ୍ତି, ତାଙ୍କ ଜୀବନ ଧାରଣ ସେ କେମିତି କରୁଛନ୍ତି, ଆମେ ଆରମ୍ଭରୁ ଯଦି ଗୋଟେ ହାତ କି ଗୋଟେ ଗୋଡ଼ ନଥିବା ଆମେ କେମିତି ଚଳିବା ସେଟା ଅଲଗା କଥା, କିନ୍ତୁ ଯେତେବେଳେ ଆମ ହାତ ଗୋଡ଼ ଅଛି ଆମେ କିଛି ବର୍ଷ ଜୀବନଯାପନ ସୁଖରେ କଲା ପରେ ପୁଣି ଥରେ ଆମକୁ ଯଦି ଗୋଟେ ହାତ କି ଗୋଡ଼ ଗୋଟେ ଛଡ଼େଇକି ନେଇଯିବ ସେତେବେଳେ ଆମେ କେଉଁ ଭଳିଆ ଭାବରେ ଜୀବନ ଧାରଣ କରିବା, ଆମର ଜୀବନ ଧାରଣ ପୁରାପୁରି ଭାବରେ ଚେଞ୍ଜ ହେଇଯିବ ଜୀବନଟା। ସେଇ ଯେଉଁ ତାଙ୍କ ଜୀବନରେ ତାଙ୍କେ ନିଭେଇଥିଲେ ତାଙ୍କ ଅଙ୍ଗରେ ସେ ସବୁକୁ ନେଇକି ତାଙ୍କେ ତିନିଟା ପ୍ରବନ୍ଧ ଲେଖିଥିଲେ, ନିଭୃତ ନିଶିଥ, ରୋଗଶଯ୍ୟା ଆଉ ଜୀବନ୍ତ ମରଣ। ନିଜ ଜୀବନର ଅବସ୍ଥା ବିଶେଷର ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ ଆଦିରେ ରୂପାୟିତ। ତାଙ୍କ ଜୀବନର ଅବସ୍ଥା ଗୁଡ଼ିକୁ ସେ ଚାରିଟା ଭାଗରେ ବିଭକ୍ତ କରିଦେଇଛନ୍ତି। ଦେଖ ବାଲ୍ୟ ସ୍ମୃତି ଯେଉଁଟାକି ଛୋଟବେଳେ ବାଲ୍ୟ କାଳରେ ବା ଛୋଟ ବାଳୁତ କାଳରେ ତାଙ୍କର ଯେଉଁ ସ୍ମୃତି ଗୁଡ଼ିକ ରହିଥିଲା ତାକୁ ନେଇକି ବାଲ୍ୟ ସ୍ମୃତି ଲେଖିଥିଲେ। ଶୈଶବ ସ୍ମୃତି, ଶୈଶବ କାଳରେ ବାଲ୍ୟ ପରେ ଆମର ଆସୁଛି ଶୈଶବ ଜୀବନ, ସେଇ ଯେଉଁ ଶୈଶବ ସ୍ମୃତି ସେଇଟା ବି ଥିଲା ତାଙ୍କର ତାଙ୍କ ଜୀବନରେ ନିଭେଇଥିବାର ଅବସ୍ଥା ଗୁଡ଼ିକ। କୈଶୋର ସ୍ୱପ୍ନ, ଗୋଟେ କିଶୋର କ'ଣ କ'ଣ ସବୁ ସ୍ୱପ୍ନ ନେଇକି ତା'ର ରହିଥାଏ ସେସବୁ ସ୍ୱପ୍ନକୁ ନେଇକି କୈଶୋର ସ୍ୱପ୍ନ ଲେଖିଥିଲେ। ଆଉ ଯୌବନ ପଥେ, ଯୌବନ ସମୟରେ ଯୌବନର ପଥରେ କିଭଳି ଭାବରେ ଲୋକେ ଯାଉଛନ୍ତି ବା ତାଙ୍କ ମନର ମନର ଭାବନା କେମିତି ଥାଉଛି, ତାଙ୍କର ଜୀବନ ଧାରଣ କେମିତି ଥାଉଛି ବା ତାଙ୍କୁ ସମାଜରେ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ୁଛି ସେସବୁକୁ ନେଇକି ତାଙ୍କେ ଚାରିଟା ଲେଖିଥିଲେ, ବାଲ୍ୟସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ ଆଉ ଯୌବନ ପଥେ। ସେସବୁ ତାଙ୍କ ଜୀବନର ଅବସ୍ଥାକୁ ନେଇକି ସେ ତାକୁ ରଚନା କରିଛନ୍ତି। ଲାଳିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି କାନ୍ତ କବି। ଲାଳିକା ଗୁଡ଼ିକୁ ଛାଡ଼ିକି ମଧ୍ୟ ତାଙ୍କେ ଗୁଡ଼ାଏ ହାସ୍ୟ ଉଦ୍ଦୀପକ କବିତା ବି ଲେଖିଛନ୍ତି। ତା ଭିତରେ ଥିଲା ଅଲଣା ପୁରାଣ, ଆରେ ପୁରାଣରେ ଲୁଣ କମ୍ ହେଇଯାଇଛି, ଅଲଣା ପୁରାଣ, ପୁରାଣରେ ଲୁଣ ନଥିଲା ସେଥିପାଇଁ ତାକୁ ଅଲଣା ପୁରାଣ କୁହାଗଲା। ଯୁଗର ମଜା, କେଉଁ ଯୁଗର ମଜା ସେ ତ ପଢ଼ିଲେ ହିଁ ଜଣାପଡ଼ିବ। ବିଡ଼ି ମହିମା, ଏଇଟା ଠିକ୍ ଲେଖିଛନ୍ତି, ବିଡ଼ି ମହିମା ଆଜିକାଲି ଯୁଗ ପାଇଁ ବୋଲି ଠିକ୍ ନାହିଁ, ସିଗାରେଟ୍ ମହିମା, ବିଡ଼ି ମହିମା, ଗୁଟ୍କା ମହିମା, ଆଉ ସବୁ ଲେଖିଦେଲେ ହେଇନଥାନ୍ତା, ଖାଲି ଲେଖିଦେଲେ ବିଡ଼ି ମହିମା। ଶୋକ ଗୀତ, ଗାନ୍ଧୀ ଗୋଳ କବିତା ସ୍ମରଣ ଯୋଗ୍ୟ, ଏଇ ଯେଉଁ ତାଙ୍କର ହାସ୍ୟ ରସାତ୍ମକ କବିତା ଗୁଡ଼ିକ ଥିଲା ସେସବୁ ଅଲଣା ପୁରାଣ, ଯୁଗର ମଜା, ବିଡ଼ି ଗୁଟ୍କା, ସିଗାରେଟ୍ ମହିମା, ସରି ଦେହକୁ ନେବେନି, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ ଏସବୁ ହେଉଛି ତାଙ୍କର ସ୍ମରଣ ଯୋଗ୍ୟ କବିତା ଗୁଡ଼ିକ, ହାସ୍ୟ ରସାତ୍ମକ କବିତା ଗୁଡ଼ିକ। କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। କବିବର ରାଧାନାଥ ରାୟ ଯେଉଁ ଚିଲିକା ଲେଖିଛନ୍ତି ସେଭଳିଆ ତାଙ୍କେ ହିଁ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। କଲ୍ଲୋଳ ବିବିଧ କବିତା ସଙ୍କଳନରେ ତାଙ୍କର ଅନେକ କବିତା ସଙ୍କଳନ, କଲ୍ଲୋଳ ଏବଂ ବିବିଧ କବିତା ଯେଉଁ ସଙ୍କଳନ ଅଛି ତା ଭିତରେ ତାଙ୍କର ଅନେକ ଗୁଡ଼ିଏ କବିତା ସ୍ଥାନ ପାଇଛି। ସେଗୁଡ଼ିକ ମଧ୍ୟରେ ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାସ, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି କବିତା ପ୍ରମୁଖ। ଯେଉଁ କବିତା ବିବିଧ କବିତା ସଙ୍କଳନରେ ତାଙ୍କର ଯେଉଁ କବିତା ଗୁଡ଼ିକ ସ୍ଥାନ ପାଇଛି ସେ ମଧ୍ୟରେ କିଛି ବଛାବଛି କବିତା ଥିଲା, ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାସ, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଏସବୁ କବିତା ସ୍ଥାନ ପାଇଛି। ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ଯୁଗାବତାର କବିତାରେ। ଯୁଗାବତାର ମାନେ ଯୁଗ ଅବତାର, ଗୋଟେ ଯୁଗରେ ଗୋଟେ ଅବତାର ଯେଉଁ ନେଉଛନ୍ତି, ଯୁଗ ଗୋଟେ ଗୋଟେ ଯୁଗରେ, ସତ୍ୟ ଯୁଗରେ ଜଣେ, କଳି ଯୁଗରେ କଳି ଯୁଗରେ କଳିକୀ ଅବତାର, କୃଷ୍ଣଙ୍କର ଅବତାର ଥିଲା, ରାମଙ୍କର ଅବତାର ଥିଲା, ଏଇ ଯେଉଁ ସବୁ ଅବତାର ଗୁଡ଼ିକ ସେମିତି ଯୁଗାବତାର ଭାବରେ ମହାତ୍ମା ଗାନ୍ଧୀଙ୍କୁ ସେ କବି ପରିକଳ୍ପନା କରିଛନ୍ତି। ଏଇ ଯେଉଁ କଳି ଯୁଗର ଅବତାର ସେ ଥିଲେ ମହାତ୍ମା ଗାନ୍ଧୀ ବୋଲି ସେ ତାଙ୍କ କବିତାରେ ଲେଖିଛନ୍ତି, ସେ କବିତାର ନାଁ ରଖିଛନ୍ତି ଯୁଗାବତାର। ତାଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକ ଗୁଡ଼ିକର ସଙ୍କଳନ ହେଉଛି ଜୀବନ ସଙ୍ଗୀତ। ଜୀବନ ସଙ୍ଗୀତ ହେଉଛି ତାଙ୍କର ଯେଉଁ ରଚନା, ଯେଉଁ ଆଧ୍ୟାତ୍ମ ଭାବ ଯେଉଁ କବିତାରେ ଅଛି, ଯେଉଁ ଗୀତରେ ଅଛି, ସେ ଗୀତ ଗୁଡ଼ିକର ସେ ଯେଉଁ ସଙ୍କଳନଟି ସେଇଟା ହେଉଛି ଜୀବନ ସଙ୍ଗୀତ। କାନ୍ତ କବିଙ୍କ ରଚନାବଳୀ ମଧ୍ୟରେ ଏହି ପୁସ୍ତକଟି ଭିନ୍ନ ଧରଣର ସ୍ୱର ଥିବା ଗୀତାବଳୀ,
ताल नाम उल्लेख पूर्वक गीत गुड़िक संकलित गीत गुड़िकर उच्चांग भाव संपद जीवन संगीत को अनन्य कृतिर मान्यता देछि। उच्चांग भाव माने जो आमर जो कविता जो ताके आध्यात्म बोधक गीत सबू लिखिंट बा भगवान को लेकिन जो गीत सबू लिखिं से गीत संकलन हो जीवन संगीत से आमको कौन मिल उच्चांग भाव देखा जीवो तांकर से जो लिखिं से पुस्तकर जो स्वर स्वर थिबार जो गीतवली गीतावली लिखिं से गुड़िक निश्चित भाव में अन्यतम आम ओडिशा माटी बोली ओडिया साहित्य पर गोटे अनन्य स्मृति। गीत गुड़िकर उच्चांग भाव संपद जीवन संगीत को अनन्य कृतिर मान्यता देती जिते आम अध्यात्म बोधक गीत सब अच्छी ता भितर जो जीवन संगीत संकलन टी अच्छी से उच्चांग भावटी प्रकाशित होती कई कई यहाँ रवींद्रनाथ टैगोर गीतांजलि तुल्य महान कृति कीर्ति बोली कही था। रवींद्रनाथ टैगोर गीत गोटे कविता संकलन अच्छी गीतांजलि से गीतांजलि भलिया महान बोली ए जीवन संगीत को मान्यता दि जाएगी। जातीय भाव देश प्रीति और जातीय वीर वंदनामूलक केतोटी कविता जातीय संगीत कविता संकलन में स्थान पाई जातीय संगीत बोली गोटे कविता संकलन लिखिंट जो थी कि देशात्मबोध भावना प्रकाशित होटा देशात्मबोध गीत मानकर गोटे संकलन देख भक्ति गीत मानक गोटे संकलन कर जीवन संगीत एवं देशात्मबोध मानक गोटे संकलन कर जातीय संगीत ठीक अच्छे। पूर्वर प्रकाश पाई दुंदुभी कविता संकलन में स्थान पाई स्थानित बंदे उत्कल जननी जातीय संगीत संकलन भुक्त होती जातीय संगीत गुड़ी को देखा ता भितर आम बंदे उत्कल जननी स्थान पाई जोटा कि ओडिशा सरकार तरफ बंदे उत्कल जननी एवं आम राज्य संगीत भाव में मान्यता लाभ कर 2020 मसीह यहाँ आम राज्य संगीत भाव में मान्यता पाई कोटि कोटि कंठे आजि उड़ाई निशाण बजाई भेली साजरे साजरे भाई माने हो आदि जातीय आह्वानमूलक कविता यही संकलन में प्रकाश स्थान पाई आम ना शुणी जापर कोटि कोटि कंठे आजि उड़ाई निशाण बजाई भेली साजरे साजरे भाई माने हो ये सब आह्वान कराई जनता को आम देश मरी जाओ मिटि जाओ देश लड़ बोली आह्वान दिखाई आमर ये जो चारटा कविता अच्छे से कविता संकलन गुड़िके वस्तुत कांतकवि लक्ष्मीकांत विरचित देश और जातिर वंदना वंदनामूलक कविता बल जातीय संगीत संकलन समृद्ध तांकर जेतिकी कविता गुड़िक रचना कर गद्य पद्य सब रचना करा भितर जातीय संगीत संकलन टी आमर अधिक समृद्ध जेहेतु ये जो कविता गुड़िक शुणिकी लोक मैंने देश प्रति बोली जो देशात्मबोध भावना अच्छी से प्रेमटी को जागृत कर पारुले लोक मैंने संगीत शुणिकी संगीत पढ़िकी देशपाई बोली मनरे भावना सब जाग्रत होता ता भितर गोटे हूँ बंदे उत्कल जननी आम जो आलोचना करुले बंदे उत्कल जननी आम मनरे आम ओडिशा माटी बोली जो प्रेमटा थी से प्रेमटा धीरे धीरे जाग्रत हो आसला से समय तो अधिक होती है जेहेतु आम इंग्रेज मानक विरुद्ध इंग्रेज मानक कबल उपनिवेश भाव में आम शासित होलु आम निजर निजस्व बोली किसी नाला निजर राष्ट्र निजर प्रदेश बोली किसी नाला से समय लोक मैंने जिते कवि जातीय संगीत सब शुणुले जातीय वंदना सब शुणुले से अधिक उद्बुद्ध हो जाते जो कविता सब पढ़िकी कांतकवि लक्ष्मीकांत महापात्र थिले वैष्णव वैष्णव कौन जी कि विष्णुंर भक्त बा विष्णुंर अवलंबन जी करूँ वैष्णव बोली कहुए कांतकवि लक्ष्मीकांत जड़े वैष्णव तेणु तांक लेखावली स्वदेश प्राणता और आशावादर झलक सहित सौंदर्या मिश्रित महान भावना आज राजी सर्वत्र प्रकाश पाई आध्यात्मिक उच्चांग भाव बेले बेले सृष्टि को अनन्य करिछि अधिकांश रचना आवेदन पाठकों को हास्य माध्यम रे सुखानुभव देछि ओडिया साहित्यर सबु विभाग रे लेखनी चालना करे कृति गुड़िकर उत्कृष्टता हेतु कांतकवि लक्ष्मीकांत महापात्र जशो देहे आयुष्मान होई रहिछंती ओडिया जाति निकट रे जशो देहे आयुष्मान माने लक्ष्मीकांत तांको देह त्याग कर देले मध्य तांकर जो जश रहिछि से जो जश जश देह रे
ମଣିଷର ଦୁଇ ପ୍ରକାର ଦେହ ବୋଲି ଏଇଠି କବି ତାକୁ ଲେଖିଛନ୍ତି। ଗୋଟେ ହେଉଛି ଦେହ ତାଙ୍କର ଯେଉଁଟାକି ଅଛି, ସେ ଦେହ ଛାଡ଼ିକି ମଧ୍ୟ ଯେତେବେଳେ ଜଣେ ଆର ପାରିକୁ ଚାଲିଗଲା, ତାର ଯେଉଁ କର୍ମକାଣ୍ଡ, ସେ ଭଲ କାମ କରିଛି କି ଖରାପ କାମ କରିଛି, ସେ ଯଶ ଅର୍ଜିଛି କି ଅପଯଶ ଅର୍ଜିଛି, ସେଇଟା ମଧ୍ୟ ତାକୁ ଓଡ଼ିଆ ତାକୁ ଲୋକମାନଙ୍କ ପାଖରେ ଜିଏଇ ରଖେ, ବଞ୍ଚେଇକି ରଖେ। ଏମିତି ନାଁ ଅଛି, ରାସ୍ତାରେ ଝାଡ଼ା ଗଲେ ବି ନାଁ ହେବ, ଆଉ ମନ୍ଦିର ତୋଳିଲେ ମଧ୍ୟ ନାଁ ହେବ, ଏମିତି କଥାରେ ଅଛି। ଯେତେବେଳେ ଆମେ ଭଲ କାମ କରିବା ତେବେ ବି ଆମେ ଯଶ ନାଁ କମେଇବା, ଯଶ କମେଇବା, ଆଉ ଯେତେବେଳେ ଖରାପ କାମ କରିବା, ଲୋକଙ୍କର ଲୁଟିକି ନେଇଥିବା, ଚୋରି କରିଥିବା, ଯେଉଁ ଆମର ଚନ୍ଦନ ଚୋର ହେଲେ ତାଙ୍କ ନାଁ ଧରିବା, ବା ଆମର ଯେଉଁ ଆତଙ୍କବାଦୀମାନେ ହେଲେ ସେମାନଙ୍କ ନାଁ ମଧ୍ୟ ଆମେ ମନେ ରଖୁଛୁ। କ'ଣ ପାଇଁ? ଏ ଯେ ସେମାନେ ଅପଯଶ କରିକି ଯାଇଛନ୍ତି, ସେମାନେ ଖରାପ କାମ କରିକି ଯାଇଛନ୍ତି, ସେମାନଙ୍କୁ ଆମେ ଭୁଲି ପାରିବାନି। ତ ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ସବୁ ଲେଖା ସବୁ ଲେଖିକି ଯାଇଛନ୍ତି, ସେ ଯଶ ଅର୍ଜିକି ଯାଇଛନ୍ତି, ଯେଉଁ ସେ ଯଶ ଦେହରେ ସେ ଆୟୁଷ୍ମାନ ହେଇକି ଅଛନ୍ତି, ଆୟୁ ତାଙ୍କର ଏବେ ବି ସରିନି, ସେ ଆୟୁଷ୍ମାନ ହେଇକି ଅଛନ୍ତି, ଅମର ହେଇକି ଅଛନ୍ତି। ଓଡ଼ିଆ ଜାତି ନିକଟରେ ତାଙ୍କେ ଯେଉଁ ଭେଟି ଦେଇକି ଯାଇଛନ୍ତି, ତାଙ୍କ ରଚନା ଯେଉଁଠି କବିତା କହିବା ବା ଦେଶାତ୍ମବୋଧ କବିତା କହିବା ବା ଆମର ଜାତୀୟ ସଙ୍ଗୀତ କହିବା କି ଯଦି ଭକ୍ତି ଗୀତ ସବୁ କହିବା, ଭକ୍ତିମାଳା ବା ପିଲାଙ୍କୁ ଯେଉଁ ଭେଟି ଦେଇଛନ୍ତି ସେସବୁ କହିବା, ସବୁଥିରେ ତାଙ୍କର ଗଳ୍ପଠୁ ଧରିକି ଉପନ୍ୟାସଠୁ ଧରିକି ସବୁଥିରେ ସେ ଯେଉଁ ଯଶ ଅର୍ଜିଛନ୍ତି, ସେ ଯଶ ତାଙ୍କୁ ଚିରଦିନ ପାଇଁ ଅମର କରିକି ରହିଛି। ଏଭଳି ଜଣେ ମହାପୁରୁଷଙ୍କର ଜୀବନୀ ଓ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସିଥିବାରୁ ତାଙ୍କ କୃତିତ୍ୱ ଓଡ଼ିଆ ପାଠକମାନଙ୍କ ନିକଟରେ ଆଦରଣୀୟ ହୋଇ ରହିଛି ଏବଂ ଚିରକାଳ ଗ୍ରହଣୀୟ ହୋଇ ରହିବ ମଧ୍ୟ। ଖାଲି ଏବେ ବୋଲି ନୁହେଁ, ଭବିଷ୍ୟତରେ ମଧ୍ୟ ଯେତେ କବି ଆସନ୍ତୁ, କିନ୍ତୁ ଆମେ ଯେଉଁ କାନ୍ତ କବିଙ୍କୁ କେବେ ବି ଭୁଲି ପାରିବାନି। କାନ୍ତ କବିଙ୍କର ରଚନା ଗୁଡ଼ିକ ଏବେ ବି ଲୋକମାନଙ୍କ ମନ ଓଡ଼ିଆମାନଙ୍କ ଓଡ଼ିଆ ପାଠକମାନଙ୍କ ମନରେ ଅଛି, ଆଉ ଚିରଦିନ କାଳ ପର୍ଯ୍ୟନ୍ତ ଓଡ଼ିଆ ପାଠକମାନଙ୍କୁ ଉଦ୍ବୁଦ୍ଧ କରି ଆସୁଥିବ। ତାଙ୍କ କବିତା ଗୁଡ଼ିକ, ତାଙ୍କ ଗଳ୍ପ ଉପନ୍ୟାସ ଗୁଡ଼ିକ ଚିରଦିନ ପାଇଁ ନୂଆ ହିଁ ହେଇକି ରହିଥିବ, ସିଏ ସବୁଦିନ ପାଇଁ ଲୋକମାନଙ୍କ ଦ୍ୱାରା ଆଦରଣୀୟ ହେଇକି ରହିବ। ତ ଏଇ ଥିଲା ଆମର ଗଦ୍ୟଟି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଏବଂ ସାହିତ୍ୟ କୃତି। ନିଶ୍ଚିତ ଭାବରେ ତୁମେ ବୁଝିପାରୁଥିବ ଆଶା କରୁଛି। ତ ଆଜି ପାଇଁ ରହିଲି। ତା ପୂର୍ବରୁ ମୁଁ ଯେତେବେଳେ ପ୍ରଥମେ କହିଥିଲି ଆମର ଯେଉଁ ପ୍ଲେ ଷ୍ଟୋରରୁ ଆମର ମେଟ୍ସାଇ ଓଡ଼ିଆ ଆପ୍ଟିକୁ ନିଶ୍ଚିତ ଭାବରେ ପ୍ଲେ ଷ୍ଟୋର ଯାଇକି ମେଟ୍ସାଇ ଓଡ଼ିଆ ଆପ୍ଟିକୁ ଡାଉନଲୋଡ଼ କରିନେବ, ପୁରାପୁରି ଫ୍ରି ରହିବ ସେଇଟା, ଏବଂ ତୁମ ଫୋନ୍ ନମ୍ବର ଦେଇକି, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିକି ରଖିଥିବ। ଆମର ରବିବାର ଦିନ ଆମର ଫ୍ରି ଟେଷ୍ଟ ହେବ, ଇତିହାସ ଏବଂ ରାଜନୀତି ବିଜ୍ଞାନର 50ଟା MCQ କ୍ୱେଶ୍ଚିନ୍, ଠିକ୍ ଅଛି? ତ ସେଦିନ ଆମେ ଏକ୍ଜାମ୍ ଦେବା, ଟେଷ୍ଟ ଦେବା। ଯାଅ ଡାଉନଲୋଡ଼ କର ଜଲ୍ଦି ଜଲ୍ଦି। ବାଏ, ଟେକ୍ କେୟାର।